ଆଜି ଆମେ କଥା ହେବା ଭାରତର ଏଭଳି ଏକ ରାଜ୍ୟ, ଯେଉଁ ରାଜ୍ୟକୁ ମା ସରସ୍ୱତୀଙ୍କ ସନ୍ତାନ ବୋଲି କୁହାଯାଏ। କିନ୍ତୁ ଏଇ କିଛି ଦିନ ହେଲା କାହାର ଅଭିଶାପ ସେ ରାଜ୍ୟ ଉପରେ ଦାଉ ସାଧିଛି ଜଣାପଡ଼ୁନି, କିନ୍ତୁ ବନ୍ୟାର ପ୍ରକୋପ ପ୍ରତିଦିନ କେରଳର ଆର୍ଥିକ ମାନଦଣ୍ଡକୁ, ଜନସାଧାରଣଙ୍କର ସ୍ଥିତିକୁ ବିଗାଡ଼ିବାରେ ଲାଗିଛି। ସମଗ୍ର ଦେଶର ବିଭିନ୍ନ କୋଣରୁ କେରଳ ପାଇଁ ସହାୟତାର ହାତ ବଢ଼ିବାରେ ଲାଗିଛି। ହେଲେ କେବଳ କ'ଣ କେରଳର ଶିକ୍ଷିତ ଗୋଷ୍ଠୀଙ୍କ ପାଇଁ ସହାୟତାର ହାତ ବଢ଼ୁଛି? ନାଇଁ, କେରଳର ଜନସାଧାରଣଙ୍କ ଭିତରେ ଥିବା ମାନବିକତା, ତାଙ୍କ ଭିତରେ ଥିବା ସଂସ୍କାର, ତାଙ୍କ ଭିତରେ ଥିବା ଶୃଙ୍ଖଳାକୁ ମାନିବାର ସାହସ ପାଇଁ ସମଗ୍ର ଦେଶରୁ ସହାୟତାର ହାତ ବଢ଼ିବାରେ ଲାଗିଛି। ଲୋକାଲ ମିଡ଼ିଆର ସ୍ପେଶାଲ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି, ବନ୍ୟା ପରେ, ବନ୍ୟାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ସମୟରେ ପେଟ୍ରୋଲ ପାଇଁ ଜନସାଧାରଣଙ୍କ ମଧ୍ୟରେ ଭିଡ଼ ଦେଖିବାରେ ଲାଗିଛି ପେଟ୍ରୋଲ ପମ୍ପ ଠାରେ, ପେଟ୍ରୋଲ ପାଇବା ପାଇଁ କେରଳର ଲୋକମାନେ କିଭଳି ଭାବରେ ଲାଇନ୍ କରି ପେଟ୍ରୋଲ ନେଉଛନ୍ତି, ସମଗ୍ର ଦେଶ ଗୋଟେ ସନ୍ଦେଶ ଦେଉଛି କେରଳ ଯେ ଦୁର୍ଭିକ୍ଷ ପରେ ବି ସେମାନଙ୍କର ମନୋବଳ ଭାଙ୍ଗି ନାହିଁ। ସେମାନେ କେବଳ ଶିକ୍ଷିତ ନୁହନ୍ତି। କେବଳ ଅକ୍ଷର ଶିଖିଲେ ପାଠ ହୁଏ ନାହିଁ, ଶିକ୍ଷା ଦ୍ୱାରା ଚରିତ୍ର ଗଠନ ହୁଏ। ଠିକ୍ ସେଭଳି ଭାବରେ କେରଳଙ୍କର ଲୋକମାନଙ୍କର ଚରିତ୍ର ମଧ୍ୟ ସାକ୍ଷରତା ଠାରୁ ଟପି ଯାଇଛି। ଏଭଳି ଭିଡ଼ିଓକୁ ଅଧିକରୁ ଅଧିକ ଦେଖିବା ପାଇଁ ଲୋକାଲ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।